ତ ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଠିକ୍ଠାକ୍ ଆଉ ଭଲରେ ପଢ଼ାପଢ଼ି ସହିତ ଫିଜିକାଲ୍ ମଧ୍ୟ କରୁଥିବେ। ତ ଏଇ ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ମୟୂରଭଞ୍ଜରେ ଅଫଲାଇନ୍ ମାନେ ହୋମଗାର୍ଡ଼ର ଅଫଲାଇନ୍ ଫର୍ମ ସବମିଟ୍ କରିବା ପାଇଁ ଯିବେ। ତ ଆଜି ମାର୍ଚ୍ଚ 9 ତାରିଖ ରବିବାର ହେଇଥିବାରୁ ଆମେ ଭାବିଲୁ କି ବନ୍ଦ ଥାଇପାରେ। ତାପରେ ପଚାରିକି ବୁଝିବାରୁ ଜଣାପଡ଼ିଲା କି ଯେ ହୋମଗାର୍ଡ଼ ଅଫିସ୍ ମାନେ ରବିବାରରେ ବି ଖୋଲା ରୁହେ। ତ ସେଥିପାଇଁ ଆମେ ଲେଟ୍ ନକରି ସକାଳୁ ମାନେ ଲେଟ୍ ହେଇଯିବ ବୋଲି ଭାବିକି ଶୀଘ୍ର ଆମେ ବାହାରି ଆସିଲୁ। ମାନେ ଭୋର 3:30ରୁ ଉଠିକି 4ଟା ବେଳେ ବାହାରି ଆସିଲୁ। 4ଟାରୁ ପ୍ରାୟ ମାନେ ସକାଳୁ ସକାଳୁ ମାନେ ବହୁତ ମାନେ କୁହୁଡ଼ି ହେଇଥିବାରୁ ତ ପହଞ୍ଚିବାକୁ ମାନେ ଘଣ୍ଟେ ଲାଗିଗଲା। ତ ପହଞ୍ଚିଲୁ 5ଟା ବେଳେ। ତ 5ଟା ବେଳେ ପହଞ୍ଚିଲା ପରେ ଦେଖିଲା ବେଳକୁ ଏଠି ମାନେ କେହି ନାହାନ୍ତି, ହୋମଗାର୍ଡ଼ ଅଫିସ୍ ଖୋଲା ଅଛି। ଆମ ସହିତ ଜଣେ ଭାଇ ଆସିଥିଲେ, ସେ ଫର୍ମ ଫିଲ୍ଅପ୍ କରିନଥିଲେ। ତ ଏଇଠି ବସିକି ସେ ଫର୍ମ ଫିଲ୍ଅପ୍ କଲେ। ତାପରେ କିଛି ଟାଇମ୍ ପରେ ଦୁଇ ଜଣ ଭାଇ ଆସିଲେ। ତ ସେମାନେ ଲୋକାଲ୍ ପିଲା ହେଇଥିବାରୁ ଯେ ଦେଖିଲେ ଯେ ପୁରା ଫାଙ୍କା ଅଛି। ତାପରେ ସେ ପଳେଇଲେ, କହିଲେ 10ଟା ବେଳେ ମୁଁ ଯାଇକି ଆସିବି। ପୁରା ପ୍ରବଳ ଭିଡ଼ ହେଇଯାଇଥାନ୍ତା। ପ୍ରାୟ 7ଟା 7:30 ପାଖାପାଖି ବେଳେ ଜଣେ ସାର୍ ଆସିକି ତାଙ୍କର ଟେଣ୍ଟ ଫେଣ୍ଟ ସେଠି ମାନେ ଚେୟାର ହେରିକା ସଜେଇ ଦେଲେ। ତ ଏଠି ଆମର ମୟୂରଭଞ୍ଜର ଗୋଟେ ଭଲ କାମ କରୁଛନ୍ତି, ମାନେ ମୟୂରଭଞ୍ଜର ଯେଉଁ ଜାଗା ଗୁଡ଼ାକୁ ଡିଭାଇଡ଼ କରିଦେଇଛନ୍ତି, ମାନେ ସାର୍କିଲ୍ ଅନୁଯାୟୀ କେତେଟା, 5ଟା ପାଖାପାଖି ସାର୍କିଲ୍ କରିଛନ୍ତି। ଏଇଠି ଦେଖିପାରିବେ, ରାଇଟ୍ ସାଇଡ଼୍ରେ ଆମର ପ୍ରଥମେ ଅଛି ସଦର ସାର୍କିଲ୍। ତାପରେ ଏଠି ଆମର ମାନେ ବ୍ରେକ୍ ଟାଇମ୍ଟା ସେଟା କହିଦେଇଛନ୍ତି। ତାପରେ ଏଠି ଆମର ବେତନଟି ସାର୍କିଲ୍, ବେତନଟି ମାନେ ତା ଅଣ୍ଡରରେ କେତେଟା ମାନେ ପୋଲିସ ଷ୍ଟେସନ ଅଛି, ସେଗୁଡ଼ାକୁ ଦେଇଦେଇଛନ୍ତି। ତାପରେ ହେଉଛି ତୁମର ଏଠି ଦେଖନ୍ତୁ, ଏଟା ମାନେ ଏଟା କରଞ୍ଜିଆ ସାର୍କିଲ୍। ମାନେ ତୁମର ଏଠି ମାନେ ପୋଲିସ ଷ୍ଟେସନ ଗୁଡ଼ା ଲେଖା ହେଇଛି। ତୁମର ଯେଉଁ ମାନେ ସେ କରଞ୍ଜିଆର ଯଦି ତା ଭିତରେ ତୁମର ଯେଉଁ ପୋଲିସ ଷ୍ଟେସନଟା ଆସିଥିବ, ସେଇ ମାନେ ସେଇ ସିଧାରେ ଲାଇନରେ ଛିଡ଼ା ହେବେ। ତାପରେ ଏଇଠି ଦେଖିପାରିବେ ଉଦଳା ସାର୍କିଲ୍, ମାନେ ଉଦଳା ଏରିଆ ଭିତରେ କେଉଁ କେଉଁ ପୋଲିସ ଷ୍ଟେସନ ଯାଇଛି, ମାନେ ସେଇ ପିଲା ଗୁଡ଼ିକ ସେଇ ଲାଇନରେ ସେମାନେ ଛିଡ଼ା ହେବେ। ତାପରେ ଏଇଠି ଆମର ପୁରା ଲେଫ୍ଟ ସାଇଡ଼୍ରେ ଅଛି ରାଇରଙ୍ଗପୁର ସାର୍କିଲ୍। ତ ଆପଣମାନେ ଦେଖିନେବେ ଆପଣମାନଙ୍କର ମାନେ ପୋଲିସ ଷ୍ଟେସନଟି କେଉଁ ସାର୍କିଲ୍ ଅଣ୍ଡରରେ ଯାଉଛି। ତ ଆପଣମାନେ ତ ଜାଣିଥିବେ କ'ଣ କ'ଣ ସବୁ ଯେଉଁ ଡକୁମେଣ୍ଟ ନେଇକି ଆସିବେ। ତ ଆଉଥରେ ବି ଦେଖିନିଅନ୍ତୁ, ମାନେ ସେ ଆପ୍ଲିକେସନ୍ ଫର୍ମଟି, ତାପରେ ସେଇଟା ମାନେ ଭଲସେ ଲେଖିକି ଆଣିବେ। ତାପରେ ହେଉଛି ଆମର 10th class certificate, ତାପରେ ହେଉଛି ତୁମର +2 ଯାହା ଥିବ, ମାନେ ଆଉ ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍, ତାପରେ ଆଧାର କାର୍ଡ଼, ତାପରେ ରେସିଡେଣ୍ଟଟି ମେନ୍ ନେଇକି ଆସିବେ। ତାପରେ ଆଉ ହେଉଛି ତୁମର ଆଉ ଯେ ଫଟୋ ହେଉଛି ଚାରି କପି ଆଣିବ। ତ ହେଉଛି ଗୋଟେ ଫଟୋରେ ହେଉଛି ଫାଷ୍ଟ ମାନେ ଫଟୋ ଉପରେ ହେଉଛି ଲେଖି ମାନେ ତୁମ ସିଗ୍ନେଚରଟି ମାରିବେ। ଆଉ ଯେ ନେକ୍ସଟ ତିନୋଟି ଫଟୋର ଯେଉଁ ପଛଆଡ଼େ ସିଗ୍ନେଚର ମାରିବେ। ଆଉ ଯେଉଁ ସବୁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଥିବ, ମାନେ ଜେରକ୍ସ, ତା ତଳେ ସବୁ ସିଗ୍ନେଚର କରିକି ନେଇକି। ଏଇଠି ଦେଖିନିଅନ୍ତୁ, ମୁଁ ଯେମିତି ଫଟୋ ଉପରେ ସିଗ୍ନେଚର କରିଛି। ଆଉ ହେଉଛି ମାନେ ତୁମର ଆଉ ଯେ ତିନୋଟି ଫଟୋ ରହିବ, ସେ ଗୋଟେ ଖାମ୍ ଭିତରେ ଆଉ ସେମିତି ହେଉଛି ତୁମେ ପିନ୍ ନେଇକି ପିନ୍ ମାରିକି ଆଣିପାରିବ। ହଁ, ଏବେ ସୁଦ୍ଧା ହେଉଛି ବାରିପଦାରେ ପ୍ରାୟ 1000 ଉପରେ ଫର୍ମ ପଡ଼ି ସାରିଲାଣି। ତ ଆପଣମାନେ ହେଉଛି ଲେଟ୍ ନକରି, ଲାଷ୍ଟ ଯାଏଁ ୱେଟ୍ ନକରି, ମାନେ ଲାଷ୍ଟକୁ ପ୍ରବଳ ବହୁତ ଭିଡ଼ ହେବ, ତ ସେଥିପାଇଁ ୱେଟ୍ ନକରି ଏବେ ହେଉଛି ଫାଙ୍କା ରହୁଛି, ଯାଇକି 10ଟାରୁ 4ଟା ଭିତରେ ଆରାମସେ କରିପାରିବେ। ସେଠାକାର ହେଉଛି ହୋମଗାର୍ଡ଼ର କମାଣ୍ଡାଣ୍ଟ ସାର୍ କହିଲେ କି ଯେ ହେଉଛି ଫର୍ମ ମାନେ 25 ତାରିଖ ସୁଦ୍ଧା ହେଉଛି ପଡ଼ିବା, ମାନେ ପଡ଼ି ସାରିବା ପରେ ମାନେ ତୁମମାନଙ୍କୁ କଲ୍ ଯାଇପାରେ, ନଚେତ୍ ତୁମେ ହେଉଛି ଏଇ କଣ୍ଟାକ୍ଟ ନମ୍ବରଟି ଦେଲେ ମୁଁ ସ୍କ୍ରିନ୍ରେ ଶୋ କରିଦେବି। ଏଇ ନମ୍ବରରେ ଆପଣମାନେ ଏଇ ନମ୍ବରରେ କଲ୍ କରି ବୁଝିପାରିବେ ଯେ ଆପଣମାନଙ୍କର ମାନେ ଫିଜିକାଲ୍ କିମ୍ବା ସେ ରିଟିନ୍ ହଉ ବି ଯେ କେବେ ହେବ ବୋଲି। ତ ଆଉ ସିଲେକ୍ସନ୍ ପ୍ରୋସେସ୍ଟି ମାନେ ସେ ଏତେ କିଛି ଜାଣିନାହାନ୍ତି। ସେଠିକାର ମାନେ ଏସ୍ପି, ସେ ମାନେ ଫର୍ମ ପଡ଼ି ସାରିଲା ପରେ ତାପରେ କମିଟି ବସିବ। ସେ କମିଟିରେ ତାଙ୍କର ହେଉଛି ଯାହା ଡିସାଇଡ଼୍ କରିବେ ଯେ କେମିତି କ'ଣ ହେବ। ତୁମର ଫାଷ୍ଟ ହେଉଛି ରନିଂ ଦେଇପାରେ, ରନିଂ, ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ କିଛି ରଖିପାରେ। ତାପରେ ହେଉଛି ଯଦି ମାନେ ଫିଜିକାଲ୍ ପରେ ତାପରେ କିଛି ମାନେ ଏତେ ହାର୍ଡ଼ ନୁହେଁ, ତଥାପି ନର୍ମାଲି କିଛି ରିଟିନ୍ କିମ୍ବା ଆପ୍ଲିକେସନ୍ ଏମିତି ମାନେ ଲେଖିବା ପାଇଁ ଦେଇପାରନ୍ତି। ଯଦି ଆଉ କିଛି ଡାଉଟ୍ ଥିବ, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।